ବଣ ଭୟଙ୍କର ଉପରେ ଏତେ ବି ଗୋଟେ କିଲୋମିଟର ହବନି ହବନି ଭାଇ ଗୋଟେ କିଲୋମିଟର ମାନେ 1500 ମିଟର ପାରେ ଭାଇ ଦେଖୁଥିବ ଫ୍ରେଣ୍ଡସ୍ ତ ଭାଇ ଚାଲତେ ଆଉ ଉପରକୁ ଫ୍ରେଣ୍ଡସ୍ ତ ଉପରେ ଯାହା ବି ମୋଟ ମୋଟ ଅଛି କ୍ୟା ବୋଲେ ଭାଇ ଦେଖୁଥିବେ ତ ଖାଇବା ପାଇଁ ସେପଟେ ସବୁ ଫୁଲ ଅଛନ୍ତି खो जाऊंगा मिलके मुझसे बात करा कर पर तेरे आगे कुछ भी नहीं सब खाक बराबर मैं खो जाऊंगा मिलके मुझसे बात करा कर ମାନେ ଫୁଲୁ ଫଟୋ ଫଟୋ ସବୁ ଚାଲିଥିବ ଫ୍ରେଣ୍ଡସ୍ ଉଠା ଉଠି ଫଟୋରେ ଯେତିକି ଆମର ବୁଲାବୁଲି ସବୁ ସବୁ ଚାଲିଥିବେ ଭାଇ ତଳକୁ କଣ ହଉଛି ଦେଖିବା ଆଉ କ୍ୟାଇ ଜନ ସିନ୍ ହବ ଫ୍ରେଣ୍ଡସ୍ ଚାଲିଥିବ ଭାଇ ତଳକୁ ଯିବା ଆଉ ଏଇଠି ଯାହା ବି ମଠ ହେଲା ଫ୍ରେଣ୍ଡସ୍ ଆମେ ଦେଖିଲୁ ଫ୍ରେଣ୍ଡସ୍ ତଳକୁ ଯିବା ଫ୍ରେଣ୍ଡସ୍ ଚାଲିଥିବ ଭାଇ ତ ପାଇଁ ଫ୍ରେଣ୍ଡସ୍ ସବୁ ଫଟୋ ଫଟୋ ସବୁ ଚାଲିଥିବ ଫ୍ରେଣ୍ଡସ୍ କ୍ୟାଇ ଗଲେ ସିନ୍ ତ ଭାଇ ଦେଖୁଥିବେ ଫ୍ରେଣ୍ଡସ୍ ସବୁ ଫଟୋ ଫଟୋ ଚାଲିଛି ଆଉ ଆମର ବି କ୍ୟାଇ ଗଲେ ଭାଇ ଆଉ ଫାଇନାଲି ଫାଇନାଲି
ଭାଇ ମୁଁ ତ ତଳକୁ ବୁଲିନି ତ କ୍ୟା ବୋଲେ ବାସିନ ଫୁଲ ଗହଳି ଅଛି କ୍ୟା ବୋଲେ ଆସିନ ଭାଇ ଭାଇ ଆପଣ ଲୋକ ଭାଇ ଆପଣ ତ ସବସ୍କ୍ରାଇବ୍ କହି ନାହିଁ ଭାଇ ଆପଣ ତ ଆପଣ ଲୋକ ତ ଭାଇ ଆପଣ ତ କହି ନାହିଁ ଜାଣତା ତ ଫାଇନାଲି ଫ୍ରେଣ୍ଡସ୍ ତ ଏଇଠୁ ଆମେ ତଳକୁ ଯିବା କ୍ୟା ଅନର୍ ସିନ୍ ତ ଆମେ ଜାଣିନୁ ଚାଲତେ ଭାଇ ଆମର ଭାଇ ଭାଇ ସବୁ ଆସିଛନ୍ତି ଭଲ ଅଛି ତ ଆମକୁ ତ କିଏ ଜାଣିନାହାନ୍ତି ଭାଇ କ୍ୟା ନାହିଁ ହେଲେ କହିବ ଆପଣ ଲୋକ ଆଜି ଫଟୋ ଫଟୋ ସମସ୍ତେ ଉଠାଇଦେବେ ତ ଫ୍ୟାନ୍ସକୁ ଦେଖୁଥିବ আপন লোক তো কই নেই জানতা ভাই যাই বনে সিন দেখতে গাড়ি ଆଜିକାଲି କେତେ ଜଣ କିଛି ଖାସ ଲାଗିଲାନି ତ ଲୋକମାନେ ବି କମ୍ ଅଛନ୍ତି କ୍ୟା ବୋଲି ଭାଇ ସିନ୍ ତ ଚାଲ ତ ଭାଇ ଆମ ଗାଁ ଡାଇରେକ୍ଟ ଫ୍ରେଣ୍ଡସ୍